ସେଇ ଦାରା ସିଂଙ୍କୁ ରିଲିଜ୍ କରିବା ପାଇଁ ମୋହନ ମାଝୀ ନିଜେ ଧାରଣା ଦେଇ ବସିଥିଲେ ବା ଡିମାଣ୍ଡ କରିକି ବସିଥିଲେ। ବିଜେପି ଗୋଟେ ପାର୍ଟି ହିସାବରେ ଯଦି ଆପଣ ଦେଖୁଛନ୍ତି ତା'ର ବିଚାର ବା ତା ଆଦର୍ଶଟାକୁ ଯଦି ଜାଣିବେ ତାହେଲେ ଆପଣ ଜାଣିବେ ଯେ ବିଜେପିର ଇତିହାସ ହେଉଛି ଦଙ୍ଗାର ଇତିହାସ ଆଉ ହିଂସାର ଇତିହାସ। ଆପଣ ଗୁଜୁରାଟରେ ହେଇଥିବା ଦଙ୍ଗା କଥା କୁହନ୍ତୁ, ଆପଣ ଚାଷୀମାନଙ୍କୁ ଯେଉଁଭଳି ଟ୍ରାକ୍ଟର ଚଢ଼େଇ ବା ଗାଡ଼ି ଚଢ଼େଇକି ମାରି ଦିଆଗଲା, ବିଜେପିର ନେତାଙ୍କର ପୁଅ ନିଜେ ଜିପ୍ ଚଢ଼େଇକି ମାରିଦେଲେ ହଉ। ଆପଣ ବିଲ୍କିସ୍ମାନଙ୍କର କଥା କୁହନ୍ତୁ, ଆପଣ ଓଡ଼ିଶାରେ କନ୍ଧମାଳର ଦଙ୍ଗା କଥା କୁହନ୍ତୁ, ଏବେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଜେପିର ମୋହନ ମାଝୀ, ସେ ନିଜେ ସେଇ କନ୍ଧମାଳ ଦଙ୍ଗା କଥାରେ ଆପଣ ଜାଣିଥିବେ, ଯେଉଁ ଖ୍ରୀଷ୍ଟିଆନ ପରିବାରକୁ କାର୍ ଭିତରେ ହିଁ ଜଳେଇକି ମାରି ଦିଆଗଲା ଏବଂ ଯେଉଁଥିପାଇଁ ଦାରା ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା, ସେଇ ଦାରା ସିଂଙ୍କୁ ରିଲିଜ୍ କରିବା ପାଇଁ ମୋହନ ମାଝୀ ନିଜେ ଧାରଣା ଦେଇ ବସିଥିଲେ ବା ଡିମାଣ୍ଡ କରିକି ବସିଥିଲେ। ତେଣୁ ବିରାଡ଼ି ବୈଷ୍ଣବର ଉପାଖ୍ୟାନ ଯାହା, ବିଜେପି ନିଜକୁ ଶାନ୍ତିପ୍ରିୟ ବୋଲି କହିବା ତାହା, ରାହୁଲ ଗାନ୍ଧୀ ଅପୋଜିସନ୍ର ଲିଡ଼ର ଅଫ୍ ଅପୋଜିସନ୍ ହିସାବରେ ସଂସଦରେ ଯେତେବେଳେ ଏ ନିଟ୍ କଥା ଉଠାଇଛନ୍ତି, ଯେତେବେଳେ ସିଏ ଲୋକଙ୍କର ପ୍ରସଙ୍ଗ ଉଠାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ସିଏ ଯେଉଁ ବିଭିନ୍ନ ଧର୍ମର ଯେଉଁ ଅଛନ୍ତି ଆରାଧ୍ୟମାନେ ଅଛନ୍ତି, ଶିବଙ୍କର ଫଟୋ ହଉ ବା ଯୀଶୁକ୍ରିଷ୍ଣଙ୍କର ଫଟୋ ହଉ, ସବୁ ଧର୍ମ ନାନକଙ୍କର ଫଟୋ ହଉ, ସମସ୍ତଙ୍କ ଫଟୋ ଆଣିକି ସେ କହିଛନ୍ତି ଯେ ଭାରତବର୍ଷରେ ଯେତେ ଧର୍ମ ଅଛି ସବୁ ଧର୍ମ ଶିଖାଏ ଯେ ଆମେ କାହା ପ୍ରତି ହିଂସା କରିବା ନାହିଁ, ଡରମତ ଡରାମତ କଥାକୁ ସେ ଦେଖାଇବା ପାଇଁ ଯେ ଆମର ସବୁ ଧର୍ମଗ୍ରନ୍ଥରେ ଏକଥା ଲେଖାଯାଇଛି। ଏବଂ ସେ କଥା ଯେହେତୁ ବିଜେପି ନିଜକୁ ଧର୍ମର ଠିକାଦାର ବୋଲି କହେ ଯେ ଆମେ ଦୋକାନ ଯେଉଁ ଚଲେଇଛୁ ଆମେ ଧର୍ମର ଠିକାଦାର, ଯିଏ ଆମଠୁ ସାର୍ଟିଫିକେଟ୍ ପାଇବେ ସିଏ ହିଁ ହିନ୍ଦୁ ଧର୍ମରେ ବୋଲି ଆମେ ତାଙ୍କୁ ସାର୍ଟିଫିକେଟ୍ ଦେବୁ, ଆଉ ଯିଏ ଆମ ଦୋକାନରୁ ସାର୍ଟିଫିକେଟ୍ ନେଇନାହାନ୍ତି ସିଏ ହିନ୍ଦୁ ନୁହନ୍ତି। ରାହୁଲ ଗାନ୍ଧୀ ତଳେ କହିଦେଇଛନ୍ତି ଯେ ବିଜେପି ମାନେ ହିନ୍ଦୁ ନୁହଁ, RSS ମାନେ ହିନ୍ଦୁ ନୁହଁ, ହିନ୍ଦୁ ଯିଏ ସେ କେବେ ହିଂସା କରେ ନାହିଁ। ସେ କଥା ଯେତେବେଳେ ଲୋକଙ୍କ ଆଗରେ ଏକ୍ସପୋଜ୍ କରାଇଛନ୍ତି ସିଏ ବାୟା ବାତୁଳା ହିଁ କ'ଣ କରିବ ବୋଲି ବାଟ ପାଇ ନାହାନ୍ତି। ସେମାନେ ପୂର୍ବରୁ ବମ୍ ପକାଇବାର କଥା ଆମେ ଦେଖିଛୁ, ଗୁଳି ଫୁଟାଇବାର କଥା ଦେଖିଛୁ। ଆପଣ ଯଦି ମନେଥିବ CAA ମୁମେଣ୍ଟ ସମୟରେ ଦିଲ୍ଲୀରେ ଶାହିନବାଗରେ ବସିଥିଲେ ଯେତେବେଳେ ଷ୍ଟ୍ରାଇକ୍ ସମସ୍ତେ ଆନ୍ଦୋଳନ କରି କିଭଳି ଜୟ ଶ୍ରୀରାମର ନାରା ଦେଇ ମାନେ ଠାକୁରଙ୍କ ନାଁକୁ ନେଇକି ଯେଉଁ ସେଣ୍ଟିମେଣ୍ଟକୁ ନେଇକି ଲୋକଙ୍କ ସେଣ୍ଟିମେଣ୍ଟକୁ ନେଇକି ବିଜେପି ଯେତେ ରାଜନୀତି କରେ କୌଣସି ଦଳ ଏମିତି ରାଜନୀତି କରେ ନାହିଁ। ସେମାନେ କେମିତି ଗୁଳି ଚଳାଇଥିଲେ, JNU ଭିତରେ ABBP କର୍ମକର୍ତ୍ତାମାନେ କେମିତି ମୁହଁରେ ମାସ୍କ ଲଗାଇକି ଲୁହା ରଡ଼ରେ ପିଟାପିଟି କରିଥିଲେ। ଆପଣ ମୁଁ କହିଲି ଆପଣଙ୍କୁ ଯେଉଁ ଜାଗାରେ ଦଙ୍ଗା କଥା ଦେଖିବେ ଆପଣ ଆଖି ବୁଝି ଜାଣିଦେବେ ସେଠି ବିଜେପି RSSର ଲୋକ ଥିବାଟା ଅଛି। ତେଣୁ ବିଲେଇ ମାଛ ଛାଡ଼ିଦେବାଟା ଯାହା ଯେ କାର୍ତ୍ତିକ ମାସ ଆସିଛି ମାଛ ଛାଡ଼ିଦେବି, କିନ୍ତୁ ବିଜେପି କହିବାଟା ତାହା ଯେ ଆମେ ଶାନ୍ତି ପ୍ରିୟ ଦଳ, ଆମେ ଦଙ୍ଗା ହିଂସା କରୁନାହିଁ। ତେଣୁ ଏମାନଙ୍କର ଇତିହାସ ରହିଛି, କିନ୍ତୁ ସବୁଠୁ ବଡ଼ କନ୍ସର୍ନ ଆମର ଯେ ଓଡ଼ିଶା ଯେଉଁ ଜଗନ୍ନାଥ ସଂସ୍କୃତିର ମାଟି, ଏଠି ସାଲବେଗ ବି ଯେତିକି ଜଗନ୍ନାଥଙ୍କର ଭକ୍ତ, ଏଠି ଜୟଦେବ ବି ସେତିକି ଜଗନ୍ନାଥଙ୍କର ଭକ୍ତ, ଏଠି ଦାସିଆ ବାଉରୀ ବି ସେତିକି ଭକ୍ତ, ଏ ଓଡ଼ିଶା ମାଟିକୁ ଇଏ ପଙ୍କମୟ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ଆସିବା ଦିନରୁ ଆପଣ ଦେଖିବେ ଯେ ବାରବାଟୀ କଟକରେ ଯେତେବେଳେ ସୋଫିଆ ଜିତିଲେ ତାଙ୍କ ରାଲିରେ ଯେତେବେଳେ ଜିତିକି ମାନେ ଉତ୍ସବ ମନେଇକି ଯାଉଛନ୍ତି, କିଛି ଡକ୍ଟର୍ଡ ଭିଡ଼ିଓ ଗୁଡ଼ାକ ସୋସିଆଲ ମିଡ଼ିଆରେ ଚାଲିଲା ଯେ ପାକିସ୍ତାନ ଜିନ୍ଦାବାଦର ନାରା ଦିଆଯାଉଛି, ଅର୍ଥାତ୍ ଯେ ମୁସଲିମ ଲୋକ ମହିଳା ପ୍ରଥମ ଥର ପାଇଁ ଓଡ଼ିଶାରୁ କିଏ ଜଣେ MLA ହେଇଛନ୍ତି, ଏଇଟା ଗୋଟେ ଖୁସିର କଥା ସେ ଯେଉଁ ବି ଦଳ ରୁହନ୍ତୁ। ସେଠି ଯେହେତୁ ମୁସଲିମ ଲୋକ ଗୋଟେ ଜିତିଛି, ଲୋକଙ୍କର ସେଣ୍ଟିମେଣ୍ଟକୁ କେମିତି ୟୁଜ୍ କରାହେଇକି ରାଜନୀତି କରାଯାଇପାରେ, ଯେ ସେଠି ଯେତେବେଳେ ଭିଡ଼ିଓଟେ ଆପଣ ଦେଖିବେ, ଆପଣ ଦେଖୁନାହାନ୍ତି ସେଇଟା ଫେକ୍ ଭିଡ଼ିଓ କି ରିଅଲ ଭିଡ଼ିଓ, ଆପଣ ଦେଖିଲେ ଦେଖ ସେଠି ମୁସଲିମ MLAଟା ଅଛି ବୋଲି ପାକିସ୍ତାନ ଜିନ୍ଦାବାଦର ନାରା ଦିଆଯାଇପାରୁଛି। ତେଣୁ ଆକୁ ଆମକୁ ହଟାଇବାକୁ ପଡ଼ିବ, ସେଠି ଦଙ୍ଗା ହେବ, ସେଠି ହିଂସା ହେବ, ହିନ୍ଦୁ ମୁସଲିମ ଭାଇଚାରା ସେଠି ବ୍ରେକ୍ ହେବ। ଆପଣ ବାଲେଶ୍ୱରରେ ଦେଖନ୍ତୁ ଷ୍ଟାର୍ଟ ହେଲା, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ବିଜେପି ଏଠି ଥିଲା ଭିତରେ ଆପଣ ଖାଲି ଦେଖିବେ କେତେ ଜାଗାରେ ଦଙ୍ଗାର ମାହୋଲ ତିଆରି କରାଯାଉଛି। ହୁଏତ ବହୁତ କମ୍ ଦିନ ଭିତରେ ଆପଣ ଦେଖିବାକୁ ପାଇବେ ଯେ କେଉଁଠି ଗାଈ ମୁଣ୍ଡ ବା ଗାଈ ମାଂସ ଅଛି ବୋଲି କହି କୌଣସି ମୁସଲିମ ଲୋକକୁ ଯେମିତି ବାହାର ରାଜ୍ୟରେ MP ରାଜସ୍ଥାନରେ ଲିଞ୍ଚ କରାଯାଉଛି, ତାକୁ ପିଟି ପିଟି ମାରି ଦିଆଯାଉଛି, ଏକଥା ଓଡ଼ିଶାରେ ଦେଖିବା ମଧ୍ୟ ବେଶୀ ଦିନ ରହିବ ନାହିଁ। ବାକି ଯଦି ଆପଣ ମୁସଲମାନ ଏ BJP ରାଜ୍ୟରେ, ଆପଣ ଯଦି ଖ୍ରୀଷ୍ଟିଆନ, ଆପଣ ଯଦି BJP ବିରୋଧୀ, ଆପଣ ଯେଉଁ ମନେକର ଆପଣ ହିନ୍ଦୁ ବି ହେଇଥାନ୍ତୁ ନା କାହିଁକି, ଆପଣ ଯଦି କ୍ୱେଶ୍ଚିନ୍ କରିବେ ପେଟ୍ରୋଲ ରେଟ୍ କାହିଁକି ଏତେ, କାହିଁକି ନେଟ୍ ଏକ୍ସାମ୍ରେ ଘୋଟାଲା ହେଇଛି, ବିଜେପି ସରକାର କାହିଁକି ସ୍ୱାସ୍ଥ୍ୟର ବଜେଟ୍ ବଢ଼ଉନି, ତାହେଲେ ବି ସେ କାଲି ସକାଳେ ଆପଣଙ୍କୁ ଲିଞ୍ଚ କରିଦେଇପାରନ୍ତି, ଆପଣଙ୍କୁ ଅର୍ବାନ ନକ୍ସଲ ବୋଲି କହିଦେଇପାରନ୍ତି। ତେଣୁ ଇଏ ଯେଉଁ ତାନାସାହି ସରକାର, ଏ ଯେଉଁ ହିଟଲର ଷ୍ଟାଇଲରେ ଫଙ୍କସନ୍ କରୁଥିବା ସରକାର, ଏମାନେ ଦଙ୍ଗା ହିଂସା ଛଡ଼ା ଏମାନଙ୍କର ଆଉ କୌଣସି ପ୍ଲସ୍ ପଏଣ୍ଟ ନାହିଁ।
মানে সেইটা হি তাঁর মেন পয়েন্ট বা মেন ট্যালেন্ট তো সে দঙ্গা হিংসা বহু ভালো ভাবে করে পাঁচ আর্মর রাজনীতি সে বহু ভালো ভাবে বুঝতে যেটা রাহুল গান্ধী এক্সপোজ করাইলে বলে তাঁর উপরে আক্রমক হয়ে গোবর।